ନମସ୍କାର ବନ୍ଧୁଗଣ, ମୁଁ କେଶବ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ଭଣ୍ଡାରକୁ। ବନ୍ଧୁଗଣ, ଆଜି ଗୋଟିଏ ସୁନ୍ଦର ବିଷୟ ଉପରେ ଆଲୋଚନା କରିବା। ତାହେଲେ ଡେରି ନକରି ଚାଲନ୍ତୁ, ଆଜି ଆରମ୍ଭ କରିବା ଆଜିର ବିଷୟ। ଏ ଶୁଣ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଗଙ୍ଗା ନଦୀ କୂଳରେ ବାରାଣାସୀ ସହର। ସହରଠାରୁ ଅଳ୍ପ ଦୂରରେ ଗୋଟିଏ ବଡ଼ ପଡ଼ିଆ ଥିଲା। ସେଥିରେ କଅଁଳିଆ ଘାସ ପୂରି ରହିଥାଏ। ଘୋଡ଼ାଟିଏ ସେ ପଡ଼ିଆରେ ପ୍ରତିଦିନ ଘାସ ଖାଏ। ନିକଟରେ ବଣଟିଏ ଥିଲା। ଥରେ ସେହି ବଣରୁ ଗୋଟିଏ ହରିଣ ଆସି ପଡ଼ିଆରେ ଘାସ ଖାଇଲା। ତାକୁ ଦେଖି ଘୋଡ଼ା ମନରେ ବଡ଼ ରାଗ ହେଲା। ସେ ଭାବିଲା, ଏ ପଡ଼ିଆ ମୋର, ମୁଁ ଏଠାରେ ସବୁଦିନ ଘାସ ଖାଉଛି। ଛାର ହରିଣଟିଏ ଆସି ମୋ ଘାସ ଖାଇବ? ନା, ତା ହେବ ନାହିଁ। ଏହାକୁ କୌଣସି ପ୍ରକାରେ ଜବତ କରିବାକୁ ହେବ। ଏହା ଭାବି ସେ ହରିଣକୁ ମାରିବାକୁ ବାହାରିଲା। ମାତ୍ର ତାହାର ମୁନିଆ ଶିଙ୍ଗ ଦେଖି ତା ପାଖକୁ ଯିବାକୁ ସାହସ କଲା ନାହିଁ। ସେଠାରୁ ଫେରିଆସି ସେ ପାଖ ଗାଁ ମଧ୍ୟକୁ ଗଲା। ଗ୍ରାମରେ ଜଣେ ମଣିଷକୁ ଦେଖି କହିଲା, ହେ ଭାଇ, ମୋତେ ଟିକେ ସାହାଯ୍ୟ କର। ମୋ ଘାସ ପଡ଼ିଆରେ ଗୋଟାଏ ହରିଣ ଆସି ଚରୁଅଛି। ମୁଁ ତାକୁ ମାରିପାରିବି ନାହିଁ। ତୁମେ ତାକୁ ମାରିଦେଲେ ମୁଁ ବହୁତ ଖୁସି ହୁଅନ୍ତି। ମନୁଷ୍ୟ କହିଲା, ବେଶ ଭଲ କଥା, ମୁଁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ତେବେ ହରିଣକୁ ଜବତ କରିବାକୁ ହେଲେ ତାପରେ ଶୀଘ୍ର ଦୌଡ଼ିବାକୁ ହେବ। ମୁଁ ତ ଏତେ ଶୀଘ୍ର ଦୌଡ଼ି ପାରିବି ନାହିଁ। ତେଣୁ ତୋ ପିଠିରେ ମୋତେ ବସାଇବୁ, ଆଉ ମଧ୍ୟ ଗୋଟିଏ ଲଗାମ ତୋ ମୁହଁରେ ଲଗାଇବି। ଅବଶ୍ୟ ହରିଣକୁ ମାରିବା ପାଇଁ ଯାହା ଯାହା ହତିଆର ଦରକାର, ତାହା ମୁଁ ସାଙ୍ଗରେ ନେବି। ଏଥିରେ ତୁ ରାଜି ତ? ଘୋଡ଼ା ଉତ୍ତର ଦେଲା, ହଁ, ନିଶ୍ଚୟ। ମୋର ଯେତେବେଳେ କାମ, ସେତେବେଳେ ମୁଁ ତୁମକୁ ପିଠିରେ ବସାଇବି। ମୋ ମୁହଁରେ ଲଗାମ ଲଗାଇଲେ ବି ମୋର କିଛି ଆପତ୍ତି ନାହିଁ। ଯେକୌଣସି ମତେ ସେ ହରିଣକୁ ମାରିବାକୁ ହେବ। ସେଥିପାଇଁ ମୋତେ ଯାହା କହିବ, ତାହା ମୁଁ କରିବି। ଏହା କହି ସେ ପିଠି ଦେଖାଇଲା। ମନୁଷ୍ୟ ଧନୁଶର ଧରି ଘୋଡ଼ା ପିଠିରେ ବସି ପଡ଼ିଲା। ତା ପାଟିରେ ଲଗାମ ଲଗାଇ ଚାବୁଡ଼ି ଧରିଲା। ଘୋଡ଼ା ପଡ଼ିଆ ମଧ୍ୟକୁ ଦୌଡ଼ି ଦୌଡ଼ି ଆସିଲା। ଟିକିଏ ଦୂରରେ ରହି ମଣିଷ ଶର ଦ୍ୱାରା ହରିଣକୁ ମାରିଦେଲା। ଘୋଡ଼ା ଖୁସି ହୋଇ କହିଲା, ଭାଇ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତୁମେ ସାହାଯ୍ୟ କରିନଥିଲେ ଏ ଦୁଷ୍ଟ ହରିଣ କଦାପି ଜବତ ହୋଇନଥାନ୍ତା। ହରିଣ ତ ମଲାଣି, ଏବେ ତୁମେ ମୋ ପିଠିରୁ ଓହ୍ଲାଇ ଯାଅ। ପିଠିରେ ବସିଥିବା ମନୁଷ୍ୟ କହିଲା, ଧନ୍ୟବାଦଟା ମୋର ପାଇବାର ନାହିଁ। ତୁ ଯେ ମୋର କେତେ କାମରେ ଲାଗିବୁ, ତାହା ବର୍ତ୍ତମାନ ମୁଁ ବୁଝିପାରିଲି। ତୁ ପିଠିରେ ବସି ମୁଁ ବେଶ ମଉଜରେ ଶିକାର କରିପାରିବି। ଏକଥା ଆଜି ତୁ ମୋତେ ଶିଖାଇଦେଲୁ। ଏଥିପାଇଁ ମୁଁ ତୋତେ ଧନ୍ୟବାଦ ଦେଉଛି। ତୋତେ ଆଉ ମୁଁ ଛାଡ଼ିବି ନାହିଁ। ସେହିଦିନଠାରୁ ଘୋଡ଼ା ମନୁଷ୍ୟର ବାହକ ହେଲା। ମନୁଷ୍ୟ ତାକୁ ସବୁବେଳେ ବାନ୍ଧି ରଖି ନିଜ କାମରେ ଲଗାଇଲା। ସେ ଆଉ ଆଗ ଭଳି ମନାନନ୍ଦରେ ପଡ଼ିଆରେ ଘାସ ଖାଇପାରିଲା ନାହିଁ। ସବୁବେଳେ ମନୁଷ୍ୟକୁ ପିଠିରେ ବସାଇ ମନୁଷ୍ୟର ଗାଡ଼ି ଟାଣିଲା। ତା'ଠାରୁ ଚାବୁକ ମାଡ଼ ବି ଖାଇଲା। କଥାରେ ଅଛି, ଯେ ପାଞ୍ଚେ ପର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ।